ସମସ୍ତଙ୍କୁ ସାଦର ନମସ୍ତେ। ଆଜିର ଏହି ଛୋଟିଆ ଭିଡ଼ିଓରେ ଆମେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଷୟ ସାମାନ୍ୟ ଆଲୋଚନା କରିବା। ମୃତ୍ୟୁ ପରେ ଆମ ଶରୀରର ସ୍ଥିତି କ'ଣ? ଆମର ଯେଉଁ ତିନି ପ୍ରକାର ଶରୀର ଅଛି, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଏବଂ କାରଣ ଶରୀର, ଏହାର ଅବସ୍ଥା କ'ଣ ହୁଏ? ମୃତ୍ୟୁ ପରେ ଆମର ଗତି କୁଆଡ଼େ ଯାଏ? ଏ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆମେ ସମସ୍ତେ ଜାଣିଥାଉ ଯେ ଆମର ଏହି ପଞ୍ଚଭୂତରେ ହିଁ ଶରୀର ତିଆରି ହୋଇଛି ଏବଂ ଏ ସ୍ଥୂଳ ଶରୀରଟି ନଷ୍ଟ ହୋଇଯାଏ। ମାତ୍ର ଆମର ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର କ'ଣ ହୁଏ? ଆଜି ଏ ବିଷୟରେ ଆଲୋଚନା କରିବା। ଦର୍ଶନ ଶାସ୍ତ୍ର ଅନୁସାରେ, ସାଂଖ୍ୟ ଦର୍ଶନ ଏବଂ ବୈଦିକ ସିଦ୍ଧାନ୍ତ ଅନୁସାରେ ମୃତ୍ୟୁ କେବଳ ଭୌତିକ ଶରୀରର ଶେଷ ଅଟେ। ମାତ୍ର ଆତ୍ମା ଏକାକୀ ଗତି କରେ ନାହିଁ। ଆତ୍ମା ସହିତ ତାର ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର ମଧ୍ୟ ଗଭୀର ସମ୍ପର୍କ ରହିଥାଏ। ଆସନ୍ତୁ ଜାଣିବା ମୃତ୍ୟୁ ପରେ ଏହି ଦୁଇଟି ଶରୀରର ସ୍ଥିତି କ'ଣ? ସୂକ୍ଷ୍ମ ଶରୀରର ସ୍ଥିତି। ସାଂଖ୍ୟ ଦର୍ଶନ ଅନୁସାରେ ସୂକ୍ଷ୍ମ ଶରୀର 18ଟି ତତ୍ତ୍ୱ ଦ୍ୱାରା ଗଠିତ। ସ୍ଥୂଳ ଶରୀର ନଷ୍ଟ ହେବା ପରେ ମଧ୍ୟ ସୂକ୍ଷ୍ମ ଶରୀର ନଷ୍ଟ ହୋଇନଥାଏ। ଏହି ସୂକ୍ଷ୍ମ ଶରୀର ଆତ୍ମା ସହିତ ପୁନର୍ଜନ୍ମ ପ୍ରକ୍ରିୟାରେ ଯାତ୍ରା କରେ ଏବଂ କୋଟି କୋଟି ବର୍ଷ, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ଆତ୍ମା ସହିତ ରହିଥାଏ। ତ ପ୍ରଶ୍ନ ଆସିପାରେ, ଆତ୍ମାରୁ ସୂକ୍ଷ୍ମ ଶରୀର କେବେ ଅଲଗା ହୁଏ? ଆତ୍ମାରୁ ସୂକ୍ଷ୍ମ ଶରୀର ଦୁଇଟି ସମୟରେ ଅଲଗା ହୋଇଥାଏ, ଦୁଇଟି ପରିସ୍ଥିତିରେ ଅଲଗା ହୋଇଥାଏ। ଯେତେବେଳେ ଆତ୍ମା ମୋକ୍ଷ ପ୍ରାପ୍ତ କରେ, ସେତେବେଳେ ସୂକ୍ଷ୍ମ ଶରୀର ସହିତ ଆତ୍ମାର ଆଉ ସମ୍ପର୍କ ରହେ ନାହିଁ। କାହିଁକି? ଆତ୍ମା ପାଇଁ ସୂକ୍ଷ୍ମ ଶରୀରର ଆବଶ୍ୟକତା ନଥାଏ। ଈଶ୍ୱର ସେହି ସମୟରେ ସୂକ୍ଷ୍ମ ଶରୀରକୁ ଅଲଗା କରି ନଷ୍ଟ କରିଦିଅନ୍ତି। ଦ୍ୱିତୀୟ, ପ୍ରଳୟ ସମୟରେ ଯଦି ଆତ୍ମା ମୁକ୍ତି ହୋଇନାହିଁ, ସଂସାର ବନ୍ଧନରେ ସେ ସଂଯୁକ୍ତ ହୋଇଛି, ଯେତେବେଳେ ପ୍ରଳୟ ସମୟ ଆସିଥାଏ, ଈଶ୍ୱର ସମସ୍ତ ସଂସାର ସହିତ ସୂକ୍ଷ୍ମ ଶରୀରକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଆଉ ଗୋଟେ ବିଷୟ ହେଉଛି କାରଣ ଶରୀର। ଆମର କାରଣ ଶରୀର କ'ଣ? ମୂଳ ପ୍ରକୃତି ସତ୍ତ୍ୱ ରଜଃ ତମକୁ ହିଁ କାରଣ ଶରୀର କୁହାଯାଏ। ଏହାକୁ କାରଣ ଶରୀର ଏଥିପାଇଁ କୁହାଯାଇଥାଏ, ଏହା ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର, ଧ୍ୟାନ ଦେଇ ଶୁଣିବେ, ସୂକ୍ଷ୍ମ ଶରୀର ଏବଂ ସ୍ଥୂଳ ଶରୀର, ଏ ଦୁଇ ଶରୀରର ମୂଳ ବା କାରଣ ବା ଉପାଦାନ ହେଉଛି ସତ୍ତ୍ୱ ରଜ ତମର ସାମ୍ୟାବସ୍ଥା, ଯାହାକୁ ମୂଳ ପ୍ରକୃତି କୁହାଯାଉଛି। ଯେ ପର୍ଯ୍ୟନ୍ତ ସୂକ୍ଷ୍ମ ଶରୀର କୋଟି କୋଟି ବର୍ଷ ଚାଲେ, ତା ଭିତରେ ଥିବା କାରଣ ଶରୀର ମଧ୍ୟ ସାଙ୍ଗରେ ଯାଇଥାଏ। ଯେତେବେଳେ ପ୍ରଳୟ କାଳ ଉପସ୍ଥିତ ହେବ, ଶରୀରର ସ୍ଥିତି କ'ଣ ହେବ? ପ୍ରଳୟ ସମୟରେ ସୂକ୍ଷ୍ମ ଶରୀର ନଷ୍ଟ ହୋଇଯାଇଥାଏ ଏବଂ ପୁନର୍ବାର ମୂଳ ପ୍ରକୃତିକୁ ପହଞ୍ଚି ଯାଇଥାଏ। କାହିଁକି? କାରଣ ଶରୀର ମଧ୍ୟ ନିତ୍ୟ ଅନାଦି ଅଟେ। କାରଣ ଶରୀର କହିଲେ ମୂଳ ପ୍ରକୃତି। ଆମେ ଜାଣିଛେ ଈଶ୍ୱର, ଜୀବାତ୍ମା, ପ୍ରକୃତି ନିତ୍ୟ ଅଟନ୍ତି ଏବଂ ଅନାଦି ଅଟନ୍ତି। ଏହାର ଆରମ୍ଭ କେବେ ହୋଇନାହିଁ, କେବେ ନଷ୍ଟ ହେବ ନାହିଁ। ପ୍ରଳୟ ଅବସ୍ଥାରେ ମଧ୍ୟ ଏମାନେ ସୁରକ୍ଷିତ ଏବଂ ସ୍ଥିର ହୋଇ ରହିଥାନ୍ତି। ସ୍ଥୂଳ ଶରୀର ମୃତ୍ୟୁ ପରେ ପଞ୍ଚଭୂତରେ ଲୀନ ହୋଇଯାଏ। ସୂକ୍ଷ୍ମ ଶରୀର କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ଆତ୍ମା ସହିତ ଗତି କରେ। ମୋକ୍ଷ ସମୟରେ କିମ୍ବା ପ୍ରଳୟ ସମୟରେ ତାହା ନଷ୍ଟ ହୋଇଯାଏ। କାରଣ ଶରୀର ସର୍ବଦା ନିତ୍ୟ ଏବଂ ଅନାଦି ଭାବରେ ବିଦ୍ୟମାନ ରହେ, କେବେ ହେଲେ ନଷ୍ଟ ହୁଏ ନାହିଁ। ତେଣୁ ସଂକ୍ଷେପରେ କହିବାକୁ ଗଲେ, ମୃତ୍ୟୁ ସମୟରେ କେବଳ ଆମର ସ୍ଥୂଳ ଶରୀର ନଷ୍ଟ ହୁଏ। ଆମର ସୂକ୍ଷ୍ମ ଶରୀର ଆମ କର୍ମ ଏବଂ ଆତ୍ମା ସହିତ ପୁନର୍ଜନ୍ମ ଆଡ଼କୁ ଗତି କରେ ଏବଂ କାରଣ ଶରୀର ନିତ୍ୟ ସତ୍ତା ଭାବେ ରହିଥାଏ। ନିଶ୍ଚୟ ବୁଝି ହେଇଥିବ। ଯଦି ଆପଣଙ୍କୁ ଏହି ଆଧ୍ୟାତ୍ମିକ ବୈଦିକ ଜ୍ଞାନ ଭଲ ଲାଗିଲା, ତେବେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ।
निजर प्रियजन सहित शेयर करंतु और एपरी वीडियो देखिए आम चैनल को सब्सक्राइब करंतु और आपण मन यदि किसी प्रश्न अच्छी ताहले कमेंट करके निश्चय जनातु तार समाधान आम बाहर करवा। इति ओम समस्त को नमस्ते।